ଓଡ଼ିଆ ଚଳଚ୍ଚିତ୍ର ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ରାଇମୋହନଙ୍କ ପାର୍ଥିବ ଶରୀରକୁ ନେଇ ପୁରୀ ସ୍ୱର୍ଗଦ୍ୱାରରେ ଦିଆଯାଇଛି ଶବଦାହ। ତେବେ ଶବଦାହରେ ଦୁଇ ଝିଅ ମୁଖାଗ୍ନି ଦେଇଛନ୍ତି ବାପାଙ୍କୁ, କାନ୍ଦି କାନ୍ଦି ବାପାଙ୍କୁ ଝୁରି ଝୁରି ମୁଖାଗ୍ନି ଦେଇଛନ୍ତି। ବଡ଼ ଝିଅଙ୍କର ଇଚ୍ଛା ନଥିବା ସତ୍ତ୍ୱେ ବି ସେ ମୁଖାଗ୍ନି ଦେଲେ, କିନ୍ତୁ ମୁଖାଗ୍ନି ଦେଲା ପରେ ସାନ ଝିଅ ବଡ଼ ଝିଅ ବାପାଙ୍କ ମୁହଁକୁ ଆଉ ଚାହିଁପାରୁନଥିଲେ। କିଭଳି ହସମଜା କରୁଥିବା ଲୋକର ମୁହଁରେ ମୁନିଆଁ ଦେବେ? କେହି କେହି କହି ଉଠୁଥିଲେ, ଆରେ ଦେଖରେ, କାଳେ ବଞ୍ଚିଥିବ ମଣିଷଟିଏ ଅଭିନୟ କରି ସେ ତାର ନୃତ୍ୟକୁ ନିଖୁଣ ରୂପ ଦେଉଛି। କେହି କେହି କହୁଥିଲେ, ଜଲ୍ଦି ସାର, କାହିଁକିନା ଦୁଇ ଝିଅ କାନ୍ଦି କାନ୍ଦି ବେହୋସ ହୋଇଯିବେ। ତେବେ ପାର୍ଥିବ ଶରୀରକୁ ଏଭଳି ମୁଖାଗ୍ନି ଦେଲାବେଳେ ପରିସ୍ଥିତି ସୃଷ୍ଟି ହୋଇଥିଲା ସ୍ୱର୍ଗଦ୍ୱାରରେ। ତେବେ ବଡ଼ ଝିଅ ଏବଂ ସାନ ଝିଅ ବାପାଙ୍କ ମୁହଁରେ ନିଆଁ ଦେଇଥିଲେ। ସାନ ଝିଅ ଏବଂ ବଡ଼ ଝିଅ ବାପାଙ୍କର ଦୁଇ ଗେହ୍ଲା ଝିଅ ଥିଲେ। ପୁଅ ନଥିବାରୁ ଦୁଇ ଝିଅଙ୍କୁ ପୁଅ ଭଳି ପାଳିଥିଲେ, ବଡ଼ ଝିଅକୁ ବିବାହ କରିଥିଲେ, ସାନ ଝିଅକୁ ଏହି ବର୍ଷ ବିବାହ କରିଥାନ୍ତେ, ପଇସାର କିଛି ବି ଅସୁବିଧା ନଥିଲା। ତେବେ କ'ଣ ଏମିତି ହେଲା ଯେ ସ୍ୱର୍ଗଦ୍ୱାରକୁ ଚାଲିଗଲେ ରାଇମୋହନ ଏବଂ ନିଜର ବେକରେ ଫାଶୀ ଲଗାଇଦେଲେ, ତାହା ହେବେ ଅସ୍ପଷ୍ଟ। ରାଇମୋହନଙ୍କ ପୋଷ୍ଟମର୍ଟମ ପରେ ତାଙ୍କୁ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ମୁଖାଗ୍ନି ଦେଇଥିଲେ ବଡ଼ ଝିଅ ସାନ ଝିଅ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଚର୍ଚ୍ଚିତ ଖଳନାୟକ, କେବଳ ଚଳଚ୍ଚିତ୍ର ନୁହେଁ, ଯାତ୍ରା, ଧାରାବାହିକ ସବୁଥିରେ ନିଜର ପାରିଦର୍ଶିତା ଦେଖାଇ ଲୋକମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ରାଇମୋହନ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।